ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସିଏଏ ବିବାଦ, ସୁପ୍ରିମକୋର୍ଟଙ୍କ ରାୟ ପରେ ବି ଦିଲ୍ଲୀ ସହିନବାଗରେ ଧାରଣା ବ୍ୟାହତ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ମଧ୍ୟସ୍ଥି ଆରମ୍ଭ କଲେ ସମାଧାନ ଉଦ୍ୟମ। ସଂଶୋଧିତ ଆଇନକୁ ସମର୍ଥନ କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ରାଜ୍ୟ ବିଧାନସଭାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ପାଲାନି ସାମୀଙ୍କ ସମର୍ଥନ। ଜାମିଆ ମିଲିଆ ଓ ନ୍ୟୁ ଫ୍ରେଣ୍ଡସ୍ କଲୋନୀରେ ଡିସେମ୍ବର 15 ସଂଘଟିତ ହିଂସାକାଣ୍ଡ ସମ୍ପର୍କରେ ଚାର୍ଜସିଟ୍ ଦାଖଲ କଲା ଦିଲ୍ଲୀ ପୋଲିସ। ଜାମିଆ ହିଂସାକାଣ୍ଡରେ ସମ୍ପୃକ୍ତି ଯୋଗୁଁ ଦ୍ୱିତୀୟ ଥର ପାଇଁ ଗିରଫ ସର୍ଜିଲ ଇମାମ ମାର୍ଚ୍ଚ 3 ପର୍ଯ୍ୟନ୍ତ ରହିବେ ଜେଲ୍ ହାଜତରେ। ଉତ୍ତରପ୍ରଦେଶ ବିଧାନସଭାରେ 5.12 ଲକ୍ଷ କୋଟି ଟଙ୍କାର ବଜେଟ୍ ଆଗତ। ଅଯୋଧ୍ୟାରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ବଜେଟ୍ରେ 500 କୋଟି ଟଙ୍କାର ବ୍ୟବସ୍ଥା। ବିଧାନସଭା ବାହାରେ କଂଗ୍ରେସର ବିକ୍ଷୋଭ। COVID-19 ସଂକ୍ରମଣ ଆତଙ୍କ, ଦିଲ୍ଲୀ ITBP କ୍ୟାମ୍ପରେ ଅଟକ 406 ଜଣଙ୍କ ରକ୍ତ ନମୁନା ନେଗେଟିଭ, 302 ଜଣ ମୁକ୍ତ। ଚୀନରେ ମୃତ୍ୟୁ ସଂଖ୍ୟା ଟପିଲା 1800। ଜାପାନୀ ଜାହାଜରେ 542 ଜଣ ଆକ୍ରାନ୍ତ। February 24-25 ଟ୍ରମ୍ପ ଦମ୍ପତିଙ୍କ ଭାରତ ଗସ୍ତ, ଭବ୍ୟ ସ୍ୱାଗତ ପାଇଁ ବ୍ୟାପକ ଆୟୋଜନ। ପରିଦର୍ଶନ କରିବେ ତାଜମହଲ ଓ ସାବରମତୀ ଆଶ୍ରମ। ଅହମ୍ମଦାବାଦରେ ହେବ ମେଗା ରୋଡ୍ ଶୋ, ବିଗ୍ ବି ଅମିତାଭ ବଚ୍ଚନ ଓ ସୋନମ କପୁର ଆମନ୍ତ୍ରିତ। ଧରାପଡ଼ିଲା ପାକିସ୍ତାନର ମିଛ, ନିଖୋଜ ନୁହେଁ ପାକିସ୍ତାନର ବାହାବଳପୁର ଜୈସ ଇ ମହମ୍ମଦର ମୁଖ୍ୟ କାର୍ଯ୍ୟାଳୟରେ ନିରାପଦରେ ରହିଛି ଦୁର୍ଦ୍ଦାନ୍ତ ଆତଙ୍କବାଦୀ ନେତା ମାସୁଦ ଆଝାର, ଭାରତୀୟ ଗୁଇନ୍ଦା ସୂତ୍ରରୁ ସୂଚନା। ସଂକ୍ଷେପରେ ରାଜ୍ୟ ଖବର। ବୁଧବାର ଦିନ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏ ବର୍ଷ ପରୀକ୍ଷା ଦେବେ 5,60,000 ଅଧିକ ଛାତ୍ରଛାତ୍ରୀ। ପରୀକ୍ଷା ସୁପରିଚାଳନା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ ନୂତନ ବ୍ୟବସ୍ଥା। January 20 ସୁଦ୍ଧା ପୁରୀ ଶ୍ରୀମନ୍ଦିରକୁ ମିଳିଛି 187,01,85,000 ଟଙ୍କା ଓ 17 kg 706 mg ସୁନା। ବିଧାନସଭାରେ ସୂଚନା ଦେଲେ ଆଇନମନ୍ତ୍ରୀ ପ୍ରତାପ ଜେନା। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ଲୋୟର ସୁକତେଲ ପ୍ରକଳ୍ପ ଓ ଖୋର୍ଦ୍ଧା ରୋଡ୍ ବଲାଙ୍ଗୀର ରେଳପଥ ପ୍ରକଳ୍ପ ଶୀଘ୍ର ଶେଷ କରିବା ଦାବିରେ 19-20 ଦୁଇଦିନିଆ ବଲାଙ୍ଗୀର ବନ୍ଦ। ବନ୍ଦ ଡାକରା ଦେଲା ବଲାଙ୍ଗୀର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ବିଦ୍ୟୁତ ଆଘାତରେ ପ୍ରାଣ ଗଲେ ଏଣିକି ମିଳିବ ଅଧିକ ସହାୟତା ରାଶି। ମୃତକଙ୍କ ପରିବାରକୁ ମିଳିବ 4,00,000 ଟଙ୍କା। ଗାଈ ଛେଳି ଘୁଷୁରୀ ଓ କୁକୁଡ଼ା ମଲେ ବି ମିଳିବ କ୍ଷତିପୂରଣ, ସୂଚନା ଦେଲେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କେନ୍ଦୁଝର ଜିଲ୍ଲା ହାଣ୍ଡି ଭଙ୍ଗାରେ ବ୍ୟାଙ୍କ ଡକାୟତି। କାନାଡ଼ା ବ୍ୟାଙ୍କ ଶାଖାରେ ପଶି ବନ୍ଧୁକ ଓ ଭୁଜାଲିରେ ଆକ୍ରମଣ କରି ଲୁଟି ନେଲେ 4,00,000 ଟଙ୍କା। ଡକାୟତଙ୍କ ମାଡ଼ରେ 2 କର୍ମଚାରୀ ଆହତ। ବିଧାନସଭା ବଜେଟ୍ ଅଧିବେଶନରେ 4ର୍ଥ ଦିବସରେ ଆଗତ ହେଲା ରାଜ୍ୟ ବଜେଟ୍। ଆଗତ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଜେଟ୍ରେ କୃଷି, ଜଳସେଚନ, ଅର୍ଥନୈତିକ ଅଭିବୃଦ୍ଧି ଓ ମହିଳା ବିକାଶ ଉପରେ ଗୁରୁତ୍ୱ। ଡିଜିଟାଲ ବଜେଟ୍ର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫନି କ୍ଷତିଗ୍ରସ୍ତ ହିତାଧିକାରୀ ତାଲିକାରେ ବ୍ୟାପକ ଅନିୟମିତତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନରୁ ପକ୍ଷପାତିତାର ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ଏହି ତ୍ରୁଟିର ପ୍ରତିବାଦ କରି ମଙ୍ଗଳବାରଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ବିଜେପି ସଂଗଠନ ପକ୍ଷରୁ ଗଣଧାରଣା ଆରମ୍ଭ ହୋଇଛି। ପୁରୀ ଜିଲ୍ଲାର 6 ନିର୍ବାଚନ ମଣ୍ଡଳୀରୁ ବିଜେପି ନେତା ଓ କର୍ମୀମାନେ ଏହି ଗଣଧାରଣାରେ ଅଂଶଗ୍ରହଣ କରିଛନ୍ତି। ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ବିଜେପି ରାଜ୍ୟ ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ା, ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ବରିଷ୍ଠ ନେତା କୃଷ୍ଣ ଜଗଦେବ, ଓମ୍ ପ୍ରକାଶ ମିଶ୍ର, ନାରୀ ନେତ୍ରୀ ଜ୍ୟୋତିର୍ମୟୀ ମହାପାତ୍ର ଓ ଭବାନୀ ଶଙ୍କର ଦାସ ମହାପାତ୍ର ପ୍ରମୁଖ ଏହି ଧାରଣାର ନେତୃତ୍ୱ ନେଇଛନ୍ତି। ଧାରଣା ଦେଇଥିବା ବିଜେପି କର୍ମୀମାନେ କେନ୍ଦ୍ର ଯୋଜନା ହଡପ କରିବା ଚଳିବ ନାହିଁ, ପ୍ରଧାନମନ୍ତ୍ରୀ ଆବାସରେ ବିଜୁ ଫଟୋ ଚଳିବ ନାହିଁ ଆଦି ସ୍ଲୋଗାନ ଦେଇଥିଲେ। ଧାରଣାସ୍ଥଳରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଉଦ୍ବୋଧନ ଦେଇ ଦଳୀୟ ନେତାମାନେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳୁନଥିବା ଅଭିଯୋଗ କରିଥିଲେ। ସେମାନେ କହିଥିଲେ ଯେ ପୁରୀ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ହୋଇଛି। କେନ୍ଦ୍ର ସରକାର ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ବିପୁଳ ପରିମାଣର ଅର୍ଥ ଯୋଗାଇ ଦେଉଥିବା ବେଳେ ଜିଲ୍ଲା ପ୍ରଶାସନ
ଶାସକ ଦଳର ଇଙ୍ଗିତରେ ହିତାଧିକାରୀ ଚୟନ କରୁଛି। ଫନି ବାତ୍ୟାରେ ବିପନ୍ନ ଲୋକମାନେ ଏବେ ବି ପଲିଥିନ୍ ଟାଣି ଜୀବନ ବିତାଉଛନ୍ତି। ବାରମ୍ବାର ହିତାଧିକାରୀଙ୍କ ତ୍ରୁଟିପୂର୍ଣ୍ଣ ତାଲିକା ପ୍ରସ୍ତୁତ କରାଯାଉଛି। ଯୋଗ୍ୟ ହିତାଧିକାରୀମାନେ ତାଲିକାରେ ସେମାନଙ୍କ ନାମ ନଥିବା ବିଷୟରେ ଅଭିଯୋଗ କଲେ ମଧ୍ୟ ସେଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ତ୍ରୁଟିପୂର୍ଣ୍ଣ ତାଲିକା ପ୍ରସ୍ତୁତ କରୁଥିବା ଅଧିକାରୀ ଓ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ସାଧାରଣ ଗରିବ ଲୋକଟିଏ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ପାଇବାକୁ ଧାଇଁ ଧାଇଁ ନୟାନ୍ତ ହେଉଛି। ଦଳୀୟ ଭିତରେ ହିତାଧିକାରୀ ମନୋନୟନ ବନ୍ଦ କରାଯିବାକୁ ବିଜେପି ନେତାମାନେ ଦାବି କରିଥିଲେ। ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ କହିଥିଲେ ଯେ କେନ୍ଦ୍ର ସରକାର ଫନି ଜନିତ କ୍ଷୟକ୍ଷତି ଭରଣା ପାଇଁ 5,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥ ପ୍ରଦାନ କରିଛନ୍ତି। ଜିଲ୍ଲା ପ୍ରଶାସନ କେବଳ ବିଜେଡି କର୍ମୀମାନଙ୍କ ପରିବାରକୁ ହିତାଧିକାରୀର ତାଲିକାରେ ସାମିଲ କରୁଛି। ଘରଭଙ୍ଗା ସହାୟତା ସମ୍ପର୍କିତ ତଥ୍ୟ ସାର୍ବଜନୀନ କରାଯାଉ ନାହିଁ। 5G ସମ୍ପର୍କରେ ଚିତ୍କାର କରୁଥିବା ସରକାର ସ୍ୱଚ୍ଛତା ଅବଲମ୍ବନ କରୁନଥିବା ଅଭିଯୋଗ କରିବା ସଙ୍ଗେ ସଙ୍ଗେ ଶ୍ରୀ ପଟ୍ଟନାୟକ ପ୍ରଶାସନର ଏଭଳି କାର୍ଯ୍ୟ ବିରୁଦ୍ଧରେ ଆନ୍ଦୋଳନ ଜାରି ରହିବ ବୋଲି ଘୋଷଣା କରିଥିଲେ। ଆଜି ପୁରୀ ଜିଲ୍ଲା ତରଫରୁ ସମସ୍ତ 6 ଯାକ ନିର୍ବାଚନ ମଣ୍ଡଳ ସବୁ ନେତୃତ୍ୱଙ୍କର ଏବଂ 2 ବିଧାୟକଙ୍କ ନେତୃତ୍ୱରେ ଆଜି ଏଠି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଗଣଧାରଣା ଆରମ୍ଭ କରାଯାଇଛି। ଆମର ଡିମାଣ୍ଡ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଫନି ଆସିବା ପୂର୍ବରୁ ଆର୍ଥିକ ସହାୟତା ଦେଲେ ଗରିବ ଲୋକଙ୍କ ପାଇଁ, ଫନି ପରେ ଦେଲେ 5,000 ରୁ 1,00,000 କୋଟି ଟଙ୍କାର ସହାୟତା ଦେଲେ, କିନ୍ତୁ ଜିଲ୍ଲା ପ୍ରଶାସନ 10 ମାସ ହୋଇଗଲା ତାକୁ କୁଳିଆ ଗୋଟା କରି କେବଳ ବିଜୁ ଜନତା ଦଳର ପରିବାର ବିଜୁ ଜନତା ଦଳ କର୍ମୀମାନଙ୍କୁ ଦେଉଛି ପ୍ରଧାନମନ୍ତ୍ରୀ ଆବାସ। ସେହିଭଳି ଭାବରେ ପଞ୍ଚାୟତରେ ବି କିଛି ପଞ୍ଚାୟତରେ ମରାଯାଇଛି, କିଛି ପଞ୍ଚାୟତରେ ଚିଠା ମରାଯାଉନି। 5G କହୁଥିବା ସରକାର ବିଲକୁଲ ଟ୍ରାନ୍ସପରେନ୍ସି କରୁନି। ଫନିରେ ସବୁ ହରି ଲୋକ ନେଇଛନ୍ତି, ନଡ଼ିଆ ଗଛ ହଉ ମୁଗ ବିରି ହଉ, ଆଜି ପର୍ଯ୍ୟନ୍ତ ସାର୍ବଜନୀନ କଲେନି। ଘରଭଙ୍ଗା ବି କିଏ ପାଇଲା ସାର୍ବଜନୀନ କଲେନି। ଆଜି ପର୍ଯ୍ୟନ୍ତ ଆଉ 2 ମାସ ପରେ ବର୍ଷା ଆସିବ, ଗରିବ ଲୋକମାନେ ତାଙ୍କ ଘର ସଜାଡ଼ି ପାରୁନାହାନ୍ତି ସରକାରୀ ସାହାଯ୍ୟ ବୋଲି। ତାହେଲେ ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ପଞ୍ଚାୟତରେ ମାରିଛନ୍ତି ଚିଠା ସେଥିରେ ବି ସେଇଭଳିଆ କରିଛନ୍ତି। ବିଜୁ ଜନତା ଦଳର ଯିଏ ବିଜୁ ପକ୍କା ଘର ହଉ କି ପ୍ରଧାନମନ୍ତ୍ରୀ ଆବାସ ପାଇଛି, ଇନ୍ଦିରା ଆବାସ ପାଇଥିଲା, ତା ସ୍ତ୍ରୀ ନାଁରେ ତା ପୁଅ ନାଁରେ ଏଥିରେ ପୁଣି ଲିଷ୍ଟ କରାଯାଇଛି, ପ୍ରକୃତ ଗରିବ ହିତାଧିକାରୀ ଦିଆଯାଏ। ତେଣୁ ଏ ଆନ୍ଦୋଳନ ଗରିବ ଲୋକ ଲଢ଼େଇ ପାଇଁ ଭାରତୀୟ ଜନତା ପାର୍ଟି ଲଢୁଛି। ଏ ଚିଠା ଯଦି ଠିକ ଭାବରେ ନ ସରିଗଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଜାରି ରଖିବ। ବୁଧବାରଠାରୁ ଚଳିତ ବର୍ଷର ମାଟ୍ରିକ୍ ପରୀକ୍ଷା ଆରମ୍ଭ। ଗତବର୍ଷ ତୁଳନାରେ ଚଳିତ ବର୍ଷ ପୁରୀ ଜିଲ୍ଲାରେ ପରୀକ୍ଷାର୍ଥୀଙ୍କ ସଂଖ୍ୟା କମିଛି। ଗତବର୍ଷ ଜିଲ୍ଲାରେ 23,321 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ଚଳିତ ବର୍ଷ 21,751 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେମାନଙ୍କ ମଧ୍ୟରେ 102 ଜଣ ମଧ୍ୟମା ଓ 599 ଜଣ ମୁକ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀ ଅନ୍ତର୍ଭୁକ୍ତ। ନୋଡାଲ ସେଣ୍ଟରଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚି ଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରଶ୍ନପତ୍ରଗୁଡ଼ିକ ରଖାଯାଇଛି। ପରୀକ୍ଷାର ସୁପରିଚାଳନା ନିମନ୍ତେ ବୋର୍ଡ ପକ୍ଷରୁ ଗଠିତ ସ୍କ୍ୱାଡ୍ ବ୍ୟତୀତ ଜିଲ୍ଲାରେ 2 ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି ବୋଲି ଜିଲ୍ଲା ଶିକ୍ଷାଧିକାରୀ ନିରଞ୍ଜନ ସାହୁ ପ୍ରକାଶ କରିଛନ୍ତି। ଶ୍ରୀ ସାହୁ ସୂଚନା ଦେଇ କହିଛନ୍ତି ଯେ ଗୋଟିଏ ସ୍କ୍ୱାଡ୍ରେ ଜିଲ୍ଲା ଶିକ୍ଷାଧିକାରୀ ଓ ଜଣେ ବିଇଓଙ୍କୁ ସାମିଲ କରାଯାଇଥିବା ବେଳେ ଅନ୍ୟ ଏକ ସ୍କ୍ୱାଡ୍ରେ 2 ଅଧ୍ୟାପକ ରହିଛନ୍ତି। ଚଳିତ ବର୍ଷ ପ୍ରଶ୍ନପତ୍ରଗୁଡ଼ିକୁ ତ୍ରିସ୍ତରୀୟ ସିଲ୍ କରାଯାଇଛି। ଗତବର୍ଷଠାରୁ 1570 କମ୍ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ଜିଲ୍ଲାରେ 12 ନୋଡାଲ ସେଣ୍ଟରକୁ ମିଶାଇ 115 ପରୀକ୍ଷା କେନ୍ଦ୍ର କରାଯାଇଛି। କୃଷ୍ଣପ୍ରସାଦର PLC ବିଦ୍ୟାପୀଠ ପାରିକୁଦ, ବ୍ରହ୍ମଗିରି ହାଇସ୍କୁଲ, ପୁରୀ ଜିଲ୍ଲା ସ୍କୁଲ, ମହନ୍ତ ଗଦାଧର ହାଇସ୍କୁଲ ଚନ୍ଦନପୁର, ସତ୍ୟବାଦୀ ହାଇସ୍କୁଲ, ଡେଲାଙ୍ଗ ସରକାରୀ ବାଳିକା ବିଦ୍ୟାଳୟ, କଣାସ ସରକାରୀ ଉଚ୍ଚ ବିଦ୍ୟାଳୟ, ପିପିଲି ହାଇସ୍କୁଲ, ନିମାପଡ଼ା ହାଇସ୍କୁଲ, ଗୋପ ନିଗମାନନ୍ଦ ନୋଡାଲ ହାଇସ୍କୁଲ, କାକଟପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ଅସ୍ତରଙ୍ଗ ଉଚ୍ଚ ବିଦ୍ୟାଳୟକୁ ନୋଡାଲ ସେଣ୍ଟର ସହିତ ପରୀକ୍ଷା କେନ୍ଦ୍ର କରାଯାଇଛି। ଚଳିତ ବର୍ଷ ପରୀକ୍ଷାର ସୁପରିଚାଳନା ନିମନ୍ତେ ପରୀକ୍ଷା ଦିନ ସକାଳୁ ନୋଡାଲ ସେଣ୍ଟରଗୁଡ଼ିକରୁ ପୂର୍ବାହ୍ନ 8:30 ମଧ୍ୟରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପଠାଇ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅସ୍ତରଙ୍ଗ ହାଇସ୍କୁଲ, ଐଶାନେଶ୍ୱର ବିଦ୍ୟାପୀଠ ଅଠତିରା, ବିଜେପି ବିଦ୍ୟାନିକେତନ ଗଡ଼ରୋଡଙ୍ଗ, ବାଲୁକେଶ୍ୱର ନୋଡାଲ ବିଦ୍ୟାପୀଠ ଖଜୁରିଆ, ବାସୁଦେବ ନୋଡାଲ ହାଇସ୍କୁଲ ବାଘମୁଣ୍ଡା, ବଟେଶ୍ୱର ନୋଡାଲ ହାଇସ୍କୁଲ ବାଲିଦୋକାନ, ଭଦ୍ର ନୋଡାଲ ହାଇସ୍କୁଲ ଭୋଦର, ଭିକାରୀଚରଣ ନୋଡାଲ ହାଇସ୍କୁଲ ବକୁ ସମେତ 42 ପରୀକ୍ଷା କେନ୍ଦ୍ରରେ CCTVର ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରେ 8 ନୋଡାଲ ସେଣ୍ଟର ଅନ୍ତର୍ଭୁକ୍ତ। କୃଷ୍ଣପ୍ରସାଦ ବ୍ଲକରେ ସର୍ବାଧିକ 8 କେନ୍ଦ୍ରରେ CCTV ଲାଗିବାକୁ ଥିବାବେଳେ ବ୍ରହ୍ମଗିରିର 4 କେନ୍ଦ୍ରରେ, ପୁରୀ ସଦରରେ 2, ପୁରୀ ପୌରାଞ୍ଚଳରେ 1, ସତ୍ୟବାଦୀରେ 2, ଡେଲାଙ୍ଗରେ 3, କଣାସରେ 4, ପିପିଲିରେ 1। କୃଷ୍ଣପ୍ରସାଦ ବ୍ଲକରେ ସର୍ବାଧିକ 8 କେନ୍ଦ୍ରରେ CCTV ଲଗାଯାଉଛି। ବ୍ରହ୍ମଗିରିର 4 କେନ୍ଦ୍ରରେ, ପୁରୀ ସଦରରେ 2, ପୁରୀ ପୌରାଞ୍ଚଳରେ 1, ସତ୍ୟବାଦୀରେ 2, ଡେଲାଙ୍ଗରେ 3,
କଣାସରେ ଚାରୋଟି, ପିପିଲିରେ ଗୋଟିଏ, ନିମାପଡ଼ାରେ ପାଞ୍ଚଟି, ଗୋପରେ ଚାରୋଟି, କାକଟପୁରରେ ଚାରୋଟି, ଅସ୍ତରଙ୍ଗରେ ଦୁଇଟି, କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଗୋଟିଏ ଲେଖାଏଁ କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରାଯାଉଛି ବୋଲି ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ପୁରୀ ଜିଲ୍ଲାରେ 11ଟା ବ୍ଲକରେ 115ଟି ସେଣ୍ଟର କରାଯାଇଛି, ପରୀକ୍ଷା କେନ୍ଦ୍ର କରାଯାଇଛି। ଏଥିରେ 21,22,637 ପିଲା ପରୀକ୍ଷା ଦେଉଛନ୍ତି। ସମସ୍ତ ପ୍ରକାରର ପିଲା, ହାଇସ୍କୁଲ ପରୀକ୍ଷା, ହାଇସ୍କୁଲର ଦଶମ ଶ୍ରେଣୀର ପିଲା, ମଧ୍ୟମ ପିଲା ଏବଂ ଆମର ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ପିଲା, ଏସବୁ ମିଶି ପରୀକ୍ଷା ଦେଉଛନ୍ତି। 12ଟି ନୋଡାଲ୍ ସେଣ୍ଟର କରାଯାଇଛି। ପରୀକ୍ଷା ଦିନ 6ଟାରୁ 8:30 ଭିତରେ ପରୀକ୍ଷା କେନ୍ଦ୍ରମାନଙ୍କରେ ପ୍ରଶ୍ନପତ୍ର ପହଞ୍ଚିବ। ବର୍ତ୍ତମାନ ସୁଦ୍ଧା 12ଟି ଯାକ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ଯାଇଛି। ପୋଲିସ ବଳ ସହାୟତାରେ ସୁରକ୍ଷିତ ଅବସ୍ଥାରେ ପ୍ରଶ୍ନପତ୍ର ରଖାଯାଇଛି। ସମସ୍ତ ସେଣ୍ଟର 12ଟି ଯାକ ସେଣ୍ଟରକୁ ବ୍ୟକ୍ତିଗତ ଭାବରେ ମୁଁ 11ଟା ସେଣ୍ଟରକୁ ପରିଦର୍ଶନ କରିଛି। ଠିକ୍ ଠାକ୍ ପ୍ରଶ୍ନପତ୍ର ଅଛି, ଆଶା କରୁଛି ପରୀକ୍ଷା ଶୃଙ୍ଖଳିତ ମାର୍ଗରେ ବ୍ୟବସ୍ଥିତ ଭାବରେ ଜିଲ୍ଲାରେ ହୋଇପାରିବ। ଜିଲ୍ଲା ସ୍ତରରେ କପି ରୋକିବା ପାଇଁ ଡିଓଙ୍କ ସ୍ତରରେ 2ଟି ସ୍କ୍ୱାଡ୍ କରାଯାଇଛି, ବାକି ରାଜ୍ୟ ସ୍ତରର ସ୍କ୍ୱାଡ୍ ଅଛି, ବୋର୍ଡ ସ୍ତରର ସ୍କ୍ୱାଡ୍ ଅଛି। 15ଟା ସେଣ୍ଟରରୁ 42ଟି ସେଣ୍ଟରରେ ସିସିଟିଭି ଲାଗିଛି। ପରୀକ୍ଷା କେନ୍ଦ୍ରରେ କୌଣସି ବ୍ୟକ୍ତି ମୋବାଇଲ ବ୍ୟବହାର କରିପାରିବେ ନାହିଁ, କେବଳ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ମୋବାଇଲ ଫଙ୍କସନାଲ ଷ୍ଟେଜରେ ତାଙ୍କ ଟେବୁଲ ପାଖରେ ରହିବ, କେବଳ ଇନଫର୍ମେସନ ଦେବା ପାଇଁ। ଗୋଟେ ଗନି ବ୍ୟାଗରେ ଦିଆଯାଇଛି, ତାକୁ ସୁପରିଟେଣ୍ଡେଣ୍ଟ ଅଫିସରେ ଖୋଲିବେ, ସେତେବେଳେ ଇନଭିଜିଲେଟର ମାନେ ଉପସ୍ଥିତ ରହିବେ, ସେମାନେ ପ୍ରଶ୍ନପତ୍ର ନେଇକି ଯିବେ ହଲ୍କୁ, ହଲ୍ରେ ପୁଣି ପ୍ୟାକେଟ ରହିଛି, ସେ ପ୍ୟାକେଟ ଖୋଲିବେ ଇନ୍ ପ୍ରେଜେନ୍ସ ଅଫ୍ ଦି ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ପ୍ୟାକେଟ ଖୋଲିବେ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର, ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ, ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କିମାଣ, ପୁରୀ। ଫୋନ ନମ୍ବର 06752 255382 255383 255384। ଗତ ଜାନୁଆରୀ ମାସ 31 ତାରିଖରେ ଘଟିଥିବା କେନ୍ଦ୍ରାପଡ଼ା ଜିଲ୍ଲାର ବିଶିଷ୍ଟ ସୂଚନା ଅଧିକାର କର୍ମୀ ରଞ୍ଜନ କୁମାର ଦାସଙ୍କ ହତ୍ୟାକାଣ୍ଡର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ଅପରାଧୀମାନଙ୍କ ବିରୋଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସାମାଜିକ କର୍ମୀ, ସୂଚନା ଅଧିକାର କର୍ମୀ, ମାନବିକ ଅଧିକାର କର୍ମୀ ଓ ସଚେତନ ନାଗରିକମାନେ ଦାବି କରିଛନ୍ତି। ଏହି ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ଦାବିରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦିଆଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। କାନୁଚରଣ ପ୍ରଧାନ, ସୂର୍ଯ୍ୟ ନାରାୟଣ ରଥ, ସନ୍ତୋଷ କୁମାର ମହାନ୍ତି, ଭଗବାନ ନାୟକ, ଲକ୍ଷ୍ମୀଧର ଜେନା, ଧରଣୀଧର ବରାଳ, ସୁଶୀଲ କୁମାର ସାହୁ, ପ୍ରତାପ ଚନ୍ଦ୍ର ରାଉତ, ସୁବାସ ବେହେରା, ଗଣେଶ ନାୟକ, ରତ୍ନାକର ନାୟକ, ବଲ୍ଲା ଦାସ ପ୍ରମୁଖ ଏହି ଧାରଣାରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦତ୍ତ ସ୍ମାରକପତ୍ରରେ ପୋଲିସ ମହାନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ନିରୀକ୍ଷଣରେ ହତ୍ୟାକାଣ୍ଡର ତଦନ୍ତ କରାଯିବା, ଦୋଷୀମାନଙ୍କୁ ଶୀଘ୍ର ଗିରଫ କରାଯିବା, ହତ୍ୟାକାଣ୍ଡର ତଦନ୍ତରେ ନିଷ୍କ୍ରିୟତା ପ୍ରକାଶ କରିଥିବା ମାର୍ଶାଘାଇ ଥାନା ଅଧିକାରୀ ଓ ଅଭିଯୋଗ ସତ୍ତ୍ୱେ ସୁରକ୍ଷା ଯୋଗାଇ ଦେଇନଥିବା ପାଟକୁରା ଥାନା ଅଧିକାରୀଙ୍କୁ ନିଲମ୍ବିତ କରାଯିବା, ହତ୍ୟା ଷଡ଼ଯନ୍ତ୍ର ଲୋକଲୋଚନକୁ ଆଣିବା ଏବଂ ମୃତ ରଞ୍ଜନଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ଦାବି କରାଯାଇଛି। ସ୍ମାରକପତ୍ରରେ ଅଭିଯୋଗ କରାଯାଇଛି ଯେ ଗତ ଜାନୁଆରୀ 11 ତାରିଖରେ କେତେକ ଦୁର୍ବୃତ୍ତ ରଞ୍ଜନ କୁମାର ଦାସଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦେବା ପାଇଁ ବରୁହାଁ ରାସ୍ତା କଡ଼ରେ ତାଙ୍କ ଶବକୁ ଫୋପାଡ଼ି ଦେଇଥିଲେ। ତାଙ୍କ ଉପରେ ଏକ ମୋଟରସାଇକେଲ ପକାଇ ଦିଆଯାଇଥିଲା। ଇତିମଧ୍ୟରେ 10 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ତଦନ୍ତ ଆରମ୍ଭ ହୋଇନାହିଁ କି ପୋଲିସ କାହାରିକୁ ଗିରଫ କରିନାହିଁ।
रंजन दास समग्र राज्य रे जने जनाशुणा सूचना अधिकारी कर्मी थिले। जिल्लारे रास्ता निर्माण कार्य दुर्नीति बेआईन चिंगुड़ी घेरी निर्माण छतुआ दुर्नीति विजु पक्का घर निर्माण रे दुर्नीति इनकु नै से जिल्लापाल दुर्नीति निवारण विभाग और लोकायुक्त निकट में अभियोग करुथिबारु तांकु हत्या करा जायथिबा ए स्मारक पत्र रे अभियोग करा जायछि। प्रतिध्वनि पाई संवाद पाठक पाठिका आवश्यक निजर योग्यता और अभिज्ञतार विवरणी प्रदान पूर्वक आग्रही प्रार्थी माने आवेदन करंतु किंबा जोगाजोग करंतु। प्रतिध्वनि गोपाल वल्लभ रोड तहसील ऑफिस छक 9437281455। गुणी गारेडी संदेह रे जने 52 वर्षिया महिला एक परिवारर सदस्य माने दिन दी प्रहर रे घरु घोसारी नै प्राय 1.5 किलोमीटर गाँ रास्तारे माड़ मारिबा सहित उल्लग्न करि पकाइथिबा अभियोग होइछि। गुरुतर आहत अवस्था रे महिला जनक जिला सदर महकुमा मुख्य चिकित्सालय रे एबे मृत्यु सह संग्राम करुछन्ती। ए संक्रांत रे पुलिस रे इतला दियाजिबा सह एसपी ओ मानवाधिकार कमिशन को अवगत करा जाइथिले मध्य कार्यानुष्ठान सुन। एहि हृदय विदारक घटना घटी कृष्ण प्रसाद थाना अंतर्गत चिलिका नुआपड़ार जंगल साहिरे। उक्त ग्रामर दयानिधि दास पत्नी गायत्री दास इतला अभियोग करिसेंति जे गत 12 तारीख दिन से घरे रोषेई करथुबा बेले गुणी गारेडी करथुबा संदेह करी नटा साहिर गम्मा जेना ओ तांको पुत्र दीपक जेना पपी प्रधान बीपी प्रधान हिन माझी जगु माझी तांको घरे बलपूर्वक प्रवेश करी तांको चुटी धरी दांड को घोसारी आनीथिले। लुगापटा चिराचिरी करी अर्ध उल्लग्न भाव घोसारी घोसारी नेबा सहित दला चकटा करथिले। काठपाळियारे सारा शरीर को पिटी पिटी क्षत विक्षत करदेबा सह कान नाकरु सुना जिनिष छड़ाई नहीं थिले। दांडरे घोषाड़ी घोषाड़ी नेबा बेले सेमाने अति अश्लील भाषा रे गाली गुलज करबा स गांरे रखाई देबु नाही ओ जीवन रे मारी देबु बोली धमक देथिले। सेमाने ग्रामर रमेश प्रधान नामक जने व्यक्ति को मध्य निस्तुक माड़ मारिथिले। ग्रामर शताधिक व्यक्ति या देखुथिले मध्य आक्रमणकारी भय रे समस्ते नीरव रहिथिले। चिलिका नुआपड़ा स्वास्थ्य केन्द्र रे से चिकित्सित होतबा बेले ग्रामवासी माने घटना बुझिबा को कहिबारु तांको स्वामी एतला देइ नथिले। मात्र माड़ मारिथिबा व्यक्ति माने ग्रामवासी को कथा न मानिबारु से 14 तारीख दिन थाना रे एतला देले। पुलिस आईपीसी रो विभिन्न दफा रे मामला रुजु करथिले मध्य अभियुक्त माने गिरफ होइ नथिबारु धमक चमक देउछंती एवं सेमानक भय रे से ग्राम को जाइ पारु नांती बोली गायत्री अभियोग करछंती। अभियुक्त व्यक्ति कृष्ण प्रसाद ब्लॉक रे कार्यरत थिले मध्य पुलिस तांको पाउ नथिबा सफेइ देउछि। दोषी मानक प्रति दंड विधान और तांको सुरक्षा जोगाय देबाकु गायत्री निवेदन करछंती। ए संक्रांत रे गायत्री जिल्लापालक द्वारस्थ हेबा स राज्य महिला कमिशन को निकट रे अभियोग करछंती। गायत्री तांकर करुण कहानी वर्णना करी कहिछंती जे कौन हला जिंदु भगवान जानथिबे कौन हला से विषय रे मु भी किछि कहि परबिनि। हटत मते डकैले जे हम झिया को आ पेशण हेछि बतन तमे पेशण करछ बोली आज्ञा मुझे गरीब लोक ब्राह्मण लोक मुझे किसी जानी ये पेशाण कौन मुझे तो किसी कही पार नहीं आज्ञा मुझे प्रमाण चाहिए प्रमाण कर देखे पचे मुई विषय किसी जानी ना तुम से अच्छ बर्तन आमको गुणिया कहला गुणिया कौन कहला गुणी कर गुणिया कहला हाँ चल तुम घर ठीक जी हटात गमा जेना भेड़े कहले अल घोड़ा रही कौन ठाकुर प्रमाण कर देखे किसी जानी ना तू जान सब जना पड़े मो स्वामी पचारे तो स्वामी को जानी मुझे स्वामी को जानते किसी मत छाड़ी हटात मो स्वामी जा पचारे स्वामी पचार स्वामी कहले ना मुझे विषय किसी ना कहारी सहित आम संपर्क ना कहारी सहित भी खराब आमर ना कि आमर से ठाकुराणी मंदिर थाए आम सांगसाथी चार जन भोग भोग करूँ
ନା କିଏ କିଏ ଭୋଗ କର ନା କିଏ କିଏ ଭୋଗ କର ବର୍ତ୍ତମାନ ଆମ ସାହିରେ ସେ ଆମର ରମେଶ ପ୍ରଧାନା ଆଉ 4-5 ଜଣ ଏମିତି ଆମର ଗାଁ ଆଖପାଖରେ ସବୁ ମିଶିକି ଭୋଗଟିଏ ଗୋଟିଏ ଥର ଯୋଉ ଥର କରିଥିଲୁ ନା ତାହେଲେ ତମେ ସେଇ ଗୁଣି ଗାଡ଼ିରେ ଅଛ ସେଇ ଗୁଣି ଗାଡ଼ିରେ ଅଛ ବୋଲି କହିକି ସେ ଲୋକକୁ ଯାଇକି ରମେଶ ପ୍ରଧାନ ଧରି ନେଇ ଆସିଲେ ତାକୁ ବି ଅଶ୍ଳୀଳ ଭାଷାରେ କହି ବାନ୍ଧେଇ ବାଡ଼େଇ ତାକୁ ବି 2-3 ଘଣ୍ଟା ତାକୁ ଠିଆ କରିଦେଲେ ସେ ରହିଲା 11 ଦିନ ରାତି 12 ତାରିଖ ଦିନ 4ଟା ବେଳେ ମିଟିଂ ହେବ ବୋଲି କଥା ରହିଲା ସେକ୍ରେଟେରୀ ତହଲ ଆସି ଗାଁରେ ଡାକି ଦେଇ ଗଲା ଗାଁରେ ଡାକି ଦେଇଥିଲେ ଗଲା ବର୍ତ୍ତମାନ ଆମେ ଯିବା ପାଇଁ ସମସ୍ତେ ବି ରାଜି ଅଛୁ ମୁଁ ହଠାତ୍ ଯେତେବେଳେ ଯାଇକି ଘର ଭିତରେ ବସିଛି ଘର ଭିତରୁ ସେ 3ଟା ଭେଣ୍ଡା ପହଞ୍ଚି ବିପି ପ୍ରଧାନ ପପି ପ୍ରଧାନ ଦୀପକ ଜେନା ଗମା ଜେନା ପୁଅ ଦୀପକ ଜେନା ଆମର ହଠାତ୍ ଯାଇ ଘର ଭିତରୁ ଦିନ 12ଟା ସମୟ ହେବ ଭିଡ଼ି ଭିଡ଼ି ନୂଆ ଛଡ଼ ନେଇଥିଲେ ହାତରେ ବାଡ଼େଇ ବାଡ଼େଇ କାଠ ଭାଳିଆରେ ବାଡ଼େଇ ବାଡ଼େଇ ଘର ଭିତରୁ ଭିଡ଼ିକି ନଙ୍ଗଳା ମୁଙ୍ଗଳା କରି ଧରିକି ଆସି ମୁଁ ଯେତେବେଳେ ପଡ଼ିଗଲି ଠିଆରେ ଗୋଇଠା ବିଧା ମାରି ଚୁଟି ଘୋଷାରି ମୁଁ ଅଚେତ ଅବସ୍ଥାରେ ବର୍ତ୍ତମାନ ଚାଲିପାରୁନି ମୋତେ ଶକି ଧରି ଭିଡ଼ି ଭିଡ଼ି ବର୍ତ୍ତମାନ 1.5 କିଲୋମିଟର ରାସ୍ତା ଧରିକି ଆସିଲେ ଥାନାକୁ ଲେଖିକି ଏଫଆଇଆର ଦେଲୁ ୱାଇସି ଦେଖିଲେ ଦେଖିଲା ପରେ ବହୁତ କଷ୍ଟ ଅନୁଭବ କଲେ ଏମିତି ମାଡ଼ ହେଇଛି ଦେଖି ଅନୁଭବ କଲେ କହିଲେ ମୁଁ ତୁରନ୍ତ ବୁଝିବି ତୁରନ୍ତ ଗାଡ଼ି ପଠେଇ ସେମାନଙ୍କୁ ଟାଣି ଆଣିବି ଏଠି ମାଡ଼ ମାରିବି ସବୁ କରିବି ଆଜ୍ଞା ଏପର୍ଯ୍ୟନ୍ତ କୌଣସି ବାଟ କିଛି କଲେନି ବର୍ତ୍ତମାନ ସବୁ ନିରବ ନାଇଁ ଆଜ୍ଞା କାହାକୁ ଆରେଷ୍ଟ ନାହିଁ ହୋଟେଲ ଗଜପତି ଏକ ଆନନ୍ଦମୟ ରହଣୀର ବ୍ୟବସ୍ଥା ବିଳାସପୂର୍ଣ୍ଣ ପ୍ରକୋଷ୍ଠ ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା ଅତିଥିର ସମାହାର ନେଇ ହୋଟେଲ ଗଜପତି ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ ସୁସଜ୍ଜିତ ସମ୍ମିଳନୀ କକ୍ଷ ଡ୍ୟାନ୍ସ ଫ୍ଲୋର 24 ଘଣ୍ଟିଆ ରୁମ୍ ସର୍ଭିସ୍ ସେଫ୍ ଡିପୋଜିଟ୍ ବକ୍ସ ଲଣ୍ଡ୍ରି ସର୍ଭିସ୍ ଓ ଟ୍ରାଭେଲ୍ ଡେସ୍କ ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ହୋଟେଲ ଗଜପତି ନ୍ୟୁ ମେରାଇନ୍ ଡ୍ରାଇଭ୍ ରୋଡ୍ ବଳିଆପଣ୍ଡା ଫେବୃଆରୀ 14-16 ତାରିଖ ପର୍ଯ୍ୟନ୍ତ ଚେନ୍ନାଇ ସ୍ଥିତ ରେଲୱେ ସେକେଣ୍ଡାରୀ ସ୍କୁଲ ପରିସରରେ ଅନୁଷ୍ଠିତ 8ମ ଜାତୀୟ ମୁଥାଇ ଚମ୍ପିଅନସିପ୍ରେ ଓଡ଼ିଶାର ପ୍ରତିଯୋଗୀମାନେ ଗୋଟିଏ ସ୍ୱର୍ଣ୍ଣ ପଦକ ବିଜୟୀ ହେବା ସହ ମୋଟ 6ଟି ପଦକ ହାସଲ କରିବାରେ ସମର୍ଥ ହୋଇଛନ୍ତି ପୁରୀର ଶକ୍ତି ସ୍ୱରୂପା ସାହୁ ସ୍ୱର୍ଣ୍ଣ ପଦକ ବିଜୟିନୀ ହୋଇଥିବା ବେଳେ ରୌପ୍ୟ ପଦକ ଜିତିଛନ୍ତି ଆଶିଷ କୁମାର ସାହୁ ପୁରୀର ପ୍ରତିଯୋଗୀ ଅମ୍ଳାନ ଶୁଭମ ସ୍ୱାଇଁଙ୍କୁ ବ୍ରୋଞ୍ଜ ପଦକ ମିଳିଛି 22ଟି ରାଜ୍ୟରୁ ପ୍ରାୟ 40 ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ କ୍ରୀଡ଼ା ସଂଗଠକ ସବ୍ୟସାଚୀ ରଥ ଓଡ଼ିଶା ଦଳର କୋଚ୍ ଓ ମ୍ୟାନେଜର ରୂପେ ଚେନ୍ନାଇ ଯାଇଥିଲେ ଓଡ଼ିଶା ଦଳରେ ଅନ୍ତର୍ଭୁକ୍ତ ଥିଲେ 14 ଜଣ ପ୍ରତିଯୋଗୀ ଓଡ଼ିଶାର ଖେଳାଳି ଦଳ ଚେନ୍ନାଇରୁ ଆସି ପୁରୀ ରେଳ ଷ୍ଟେସନରେ ପହଞ୍ଚିବା ପରେ ସେମାନଙ୍କୁ ଉଚ୍ଛସିତ ସ୍ୱାଗତ କରାଯାଇଥିଲା ବରିଷ୍ଠ କୋଚ୍ ପ୍ରଦୀପ କୁମାର ସାହୁ ପୁରୀ ଜିଲ୍ଲା ମୁଥାଇ ସଂଘର ସଭାପତି ସମ୍ବିତ ରଞ୍ଜନ ମହାନ୍ତି କ୍ରୀଡ଼ା ସଂଗଠକ ପାବତ୍ସ କୁମାର ଭୂୟାଁ କ୍ରୀଡ଼ା ଶିକ୍ଷକ ରାଜକିଶୋର ମହାନ୍ତି ଲକ୍ଷ୍ମୀପ୍ରିୟା ନାଥ ସତ୍ୟରଞ୍ଜନ ସାହୁ ଓ ଶିବଶଙ୍କର ରେଡ୍ଡି ପ୍ରମୁଖ ପ୍ରତିଯୋଗୀ ଦଳକୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ ସୂଚନାଯୋଗ୍ୟ ଯେ ସ୍ୱର୍ଣ୍ଣ ପଦକ ବିଜୟିନୀ ଶକ୍ତି ସ୍ୱରୂପା ଆସନ୍ତା ଏପ୍ରିଲ ଶେଷ ସପ୍ତାହରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ଏସିଆଡ୍ ମୁଥାଇ ଚମ୍ପିଅନସିପ୍ରେ ଭାରତ ତରଫରୁ ଅଂଶଗ୍ରହଣ କରିବେ ଶକ୍ତି ସ୍ୱରୂପା ପୁରୀ ସନ୍ତୋଷୀ ଇଂଲିଶ ମିଡିୟମ ସ୍କୁଲର 9ମ ଶ୍ରେଣୀ ଛାତ୍ରୀ ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ ଆକାଶ ମୁଖ୍ୟତଃ ନିର୍ମଳ ରହିବ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.4 ଓ ସର୍ବନିମ୍ନ ତାପମାତ୍ରା 19°C ରହିଥିବା ରେକର୍ଡ କରାଯାଇଛି ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 57% ଥିବା ବେଳେ ଅପରାହ୍ନରେ 77% ରହିଥିଲା ଆଜି ପାଇଁ ଏତିକି ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ ଜୟ ଜଗନ୍ନାଥ